ଆଜିର ଅନୁଚିନ୍ତା। ଜ୍ଞାନୀ ଭକ୍ତବୃନ୍ଦ ମାନେ ସମସ୍ତେ ଆପଣମାନଙ୍କ ଘରେ ଦୀପ ଜାଳୁଛନ୍ତି, ମନ୍ଦିରକୁ ଯାଉଛନ୍ତି, ମନ୍ଦିର ବାହାରୁ ଗୋଟିଏ ଦୀପଟିଏ କିଣିକି ନେଇ ଯାଉଛନ୍ତି, ଆପଣମାନେ ଠାକୁରଙ୍କୁ ଦୀପ ଦେଉଛନ୍ତି। ଗୋଟେ ବଢ଼ିଆ କଥା ମନେ ରଖନ୍ତୁ, ଦୀପରେ ଘିଅ ଦେଇକି ଯେଉଁ କିମ୍ବା ତେଲ ଦେଇକି ଯେଉଁ ସଳିତାଟି ଆପଣମାନେ ଜାଳୁଛନ୍ତି, ଏ ସଳିତାର ସଂଖ୍ୟା କେତେ ହେବା ଦରକାର? କିଏ 2ଟା ଦେଉଛି, କିଏ 4ଟା ଦେଇ ଦେଉଛି, ସଳିତା ଦୀପ ଜାଳି ଦେଉଛନ୍ତି। ନାଇଁ ଆଜ୍ଞା, ମନେ ରଖିବେ, ସଳିତାଟା ଅଯୁଗ୍ମ ସଂଖ୍ୟା ହେବା ଭଲ, ମାନେ 1, 3, 5 କିମ୍ବା 7। ଯଦି ସଳିତା ଲଗେଇବେ ଦୀପରେ, ଗୋଟିଏ ସଳିତା ଲଗେଇବେ, ନଚେତ୍ 3ଟି ସଳିତା ଲଗେଇବେ, ନଚେତ 5ଟି ସଳିତା, ନଚେତ 7ଟି ସଳିତା। ଅମାବାସ୍ୟା ଦିନ ଯାହା କାମ କରୁଛନ୍ତି କରନ୍ତୁ, କିନ୍ତୁ ଅମାବାସ୍ୟା ଦିନ ନିଜ ଘରଟିକୁ ସଫା କରନ୍ତୁ ଏବଂ ଘରର ସମସ୍ତ ଅଦରକାରୀ ଜିନିଷକୁ ଅମାବାସ୍ୟା ଦିନ ହିଁ ବାହାରକୁ ଫୋପାଡ଼ି ଦିଅନ୍ତୁ। କାର୍ତ୍ତିକ ମାସରେ ବାଇଗଣ ଏବଂ କଲରା, ମାଘ ମାସରେ ମୂଳା ଯଦି ଖାଆନ୍ତି, ପରିବାର ଭିତରେ ମନମାଳିନ୍ୟ ଦିନକୁ ଦିନ ବଢ଼ିବ ପଛେ କମିବନି। ତେଣୁ ମନେ ରଖି କାର୍ତ୍ତିକ ମାସରେ ବାଇଗଣ ଏବଂ କଲରା ଖାଆନ୍ତୁ ନାହିଁ ଏବଂ ମାଘ ମାସରେ ମୂଳା ଖାଆନ୍ତୁ ନାହିଁ। ଯଦି ବେଙ୍ଗ ବୋବାଏ ତାହେଲେ ବର୍ଷା ହୁଏ, ଏ କଥା ଆପଣମାନେ ଜାଣିଛନ୍ତି। ଆଉ ଗୋଟେ କଥା ଜାଣିଛନ୍ତି, ଯଦି ପିମ୍ପୁଡ଼ି ଧାଡ଼ି ଉପରକୁ ଉଠେ ତାହେଲେ ବର୍ଷା ହେବ, ଆଉ ଯଦି ପିମ୍ପୁଡ଼ି ଧାଡ଼ି ଉପରୁ ତଳକୁ ଖସନ୍ତି ତାହେଲେ ମରୁଡ଼ି ହେବ, ଏବଂ ପ୍ରଜାପତି ଯଦି ଦେହରେ ବସନ୍ତି ପ୍ରଣୟ ସୁଖ ମିଳିବ, ଏବଂ ବୁଢ଼ିଆଣୀ ଜାଲ ଯଦି ମୁଣ୍ଡରେ ଲାଗେ ବା ବୁଢ଼ିଆଣୀ ଯଦି ଦେହରେ ଚଢ଼େ, ମନେ ରଖିବେ ଭଲ ଭାବରେ, ନୂତନ ବସ୍ତ୍ର ଲାଭ ହେବ, ନୂଆ ଲୁଗା ଆପଣ ପିନ୍ଧିବେ। ତେଣୁ ସବୁ ଜୀବଜନ୍ତୁମାନଙ୍କର ଆମ ପ୍ରତି ବହୁତ ଅବଦାନ ଅଛି। ଗୋଟିଏ ପୁଅ ପାଇଁ ଗୋଟିଏ ଝିଅ ସୃଷ୍ଟି ହେଇଥାଏ, ଗୋଟିଏ ଝିଅ ପାଇଁ ଗୋଟିଏ ପୁଅ ସୃଷ୍ଟି ହେଇଥାଏ। ଯେଉଁ କନ୍ୟାକୁ ଯେଉଁ ବର ବିଧାତା ଗଢ଼ିଛି, ଯେଉଁ ଘରକୁ ଯେଉଁ ରୁଅ ବଣେରେ ବଢ଼ିଛି। ଆମେ ବାହାଘର କରନ୍ତି, ବିବାହ ଭଳି ପବିତ୍ର ମାଙ୍ଗଳିକ କାର୍ଯ୍ୟ। ଗୋଟେ କଥା ମନେ ରଖିବେ, ଆମେ ବାହାଘର ପୂର୍ବରୁ ପୁଅ ଝିଅଙ୍କର ଜାତକ ମେଳକ କରାନ୍ତି, ତାପରେ ବାହାଘର କରନ୍ତି, ବିବାହ କରନ୍ତି। ବର୍ଷକ ଭିତରେ କେତେଟା ମାସ କହୁଛି ମନେ ରଖିବେ, ଏଇ ମାସମାନଙ୍କରେ ପୁଅ ଝିଅର ବିବାହ କଲେ ଝିଅ ଦୁଃଖିନୀ ହେଇଥାଏ। ଶାସ୍ତ୍ର ପ୍ରମାଣ। କେଉଁ କେଉଁ ମାସ ନା ଚୈତ୍ର ମାସ, ଶ୍ରାବଣ ମାସ, ଭାଦ୍ରବ ମାସ, ଆଶ୍ୱିନ ମାସ, କାର୍ତ୍ତିକ ମାସ ଏବଂ ପୌଷ ମାସ। ଏଇ ମାସ ଗୁଡ଼ିକରେ କେତେଟା ମାସରେ ବିବାହ ହୁଏନି, କିନ୍ତୁ ଆଜିକାଲି କିଏ ମାନୁଛି ଆଜ୍ଞା? ଯେଉଁ ମାସରେ ମିଆଁ ବିବି ରାଜି ତ କ୍ୟା କରେଗା କାଜି, ଫୁଲମାଳ ପକେଇଦେଲେ, ରେଜିଷ୍ଟ୍ରି ବାହାଘର କରିଦେଲେ। କିନ୍ତୁ ଏଇ ମାସ ଗୁଡ଼ିକରେ ବିବାହ କେବେ ବି କରନ୍ତୁ ନାହିଁ। ଚୈତ୍ର ମାସ, ଶ୍ରାବଣ ମାସ, ଭାଦ୍ରବ ମାସ, ଆଶ୍ୱିନ ମାସ, କାର୍ତ୍ତିକ ମାସ ଏବଂ ପୌଷ ମାସ, ଏଇ ମାସ ଗୁଡ଼ିକରେ ବିବାହ କଲେ 100ରୁ 90% କନ୍ୟା ଦୁଃଖିନୀ ହେଇଥାଏ। ଚୁଚୁନ୍ଦ୍ରା ଯଦି ଘରେ ଦେଖାଦିଏ, ଲକ୍ଷ୍ମୀ ଆଗମନର ସୂଚନା। ମନେ ରଖିଥିବେ, ଚୁଚୁନ୍ଦ୍ରା ହେଉଛି ଲକ୍ଷ୍ମୀ ଆଗମନର ସୂଚନା। ଏବଂ ଯଦି ଘର ଉପରେ କେବେ କୋଇଲି ବସେ ବା ବାଡ଼ିରେ କୌଣସି ଗଛରେ ଯଦି କୋଇଲି ବାରମ୍ବାର ବସିକି ରାବ ଦିଏ, ଏଇଟା ଗୋଟିଏ ଅପୂର୍ବ ଶୁଭ ସୂଚନା। ବହୁତ ଲୋକଙ୍କର ଅକାଳ ମୃତ୍ୟୁ ହୁଏ, ମାନେ 40 ବର୍ଷରେ, 35 ବର୍ଷରେ, 30 ବର୍ଷରେ, ଏଗୁଡ଼ା କୁହାଯାଏ ଅକାଳ ମୃତ୍ୟୁ। ମେଡ଼ିକାଲରେ ପଡ଼ିକି ହଉ, ଆକ୍ସିଡେଣ୍ଟାଲି ଡେଥ୍ ହଉ, ଅକାଳ ମୃତ୍ୟୁ। କିନ୍ତୁ ଗୋଟେ ଛୋଟ କଥାଟେ କହୁଛି, ଉପନିଷଦରେ ଅଛି ଏ କଥା। କ'ଣ? ଯିଏ ତ ଯେତିକି ଦିନ ଆୟୁଷ ଧରିକି ଆସିଥିବ ସେ ସେତିକି ଦିନରେ ଯିବ, କଥାରେ ସେଇଆ ନୁହଁ। କିନ୍ତୁ ପ୍ରତି ଏକାଦଶୀରେ ଯେଉଁ ଲୋକ ଯାହାର ବାପା କର୍ପୂର ଆଳତୀରେ ବିଷ୍ଣୁଙ୍କୁ କରୁଥିବ, କର୍ପୂରରେ ଆଳତୀ ପ୍ରତି ଏକାଦଶୀରେ ବିଷ୍ଣୁ ଭଗବାନଙ୍କୁ କର୍ପୂର ଆଳତୀ କରୁଥିବ ନା, ତାର କୌଣସି ସନ୍ତାନ ଅକାଳରେ ମୃତ୍ୟୁ ହେବେନି, ଅକାଳରେ ମୃତ୍ୟୁ ମୁଖରେ ପଡ଼ିବେନି। ଏଇଟା ଉପନିଷଦରେ ଅଛି, ମନେ ରଖିବେ। ଏକାଦଶୀଟା ହେଲା ବିଷ୍ଣୁଙ୍କର ଅତି ପ୍ରିୟ, ନାରାୟଣଙ୍କର ଅତି ପ୍ରିୟ। ପ୍ରତି ଏକାଦଶୀରେ ଖଣ୍ଡିଏ କର୍ପୂର ନେଇ ଟିକିଏ ଆଳତୀ କରିଦିଅନ୍ତୁ ନା ଠାକୁରଙ୍କ ପାଖରେ ପୂଜା ସମୟରେ। ଆପଣ ସକାଳୁ ଯେତେବେଳେ ବିଛଣାରୁ ଉଠୁଛନ୍ତି, ଉଠିବା ପରେ ପ୍ରଥମେ 5 ଜଣକୁ ମୋଟେ ଦେଖିବେନି କେବେ। ଏ 5 ଜଣ କିଏ? ପ୍ରଥମ ଦୋଚାରୁଣୀ ସ୍ତ୍ରୀ, ତା ମୁହଁ ଦର୍ଶନ କରିବେନି। ଯାହାକୁ ଜାଣିଛନ୍ତି ଏ ସ୍ତ୍ରୀର ଚରିତ୍ର ଭଲ ନୁହେଁ, ଦୋଚାରୁଣୀ ସ୍ତ୍ରୀ 1। 2, ଲଙ୍ଗଳା ଛୁଆ, ଛୁଆଟା ଲଙ୍ଗଳା ହେଇକି ଯଦି ଆସେ ତାକୁ ଦେଖିବେନି। 3, ଏକ ଆଖିଆ ଲୋକ ଦେଖିବେନି। 4, କୃପଣ ଲୋକ, ଯେଉଁମାନେ କୃପଣ ବୋଲି ଜାଣିଛନ୍ତି ଦେଖିବେନି। 5, ଭିକାରୀ। ଏଇ 5 ଜଣଙ୍କ ମୁହଁ ସକାଳୁ କେବେ ଦେଖିବେନି, ଦେଖିଲେ ଦିନଟି ଭଲରେ ଯିବନି। ଏବଂ ସକାଳୁ ଉଠିବା ପରେ ନିଜ 2 ହାତକୁ ଏମିତି ଦେଖିବେ। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଲେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ନିଜ ହାତକୁ ଆଗ ଦେଖିବେ, ତାପରେ ଆଉ ଯାହାକୁ ଦେଖିବେ। ସବୁ ମଣିଷମାନେ 4ଟା ଜିନିଷକୁ ଭୁଲି ଯାଆନ୍ତି। କେଉଁ 4ଟା ଜିନିଷ? ପାଠ ପଢ଼େଉଥିବା ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ଉଥିବା ଗୁରୁଙ୍କୁ ଛାତ୍ର ଭୁଲିଯାଏ। ସମ୍ଭୋଗ ପରେ ବା ରତିକ୍ରୀଡ଼ା ବା ପ୍ରେମ କ୍ରୀଡ଼ା ସ୍ତ୍ରୀ ସହିତ ସରିବା ପରେ ସ୍ୱାମୀ ତା ସ୍ତ୍ରୀକୁ ଭୁଲିଯାଏ। ବିପଦରେ ସାହାଯ୍ୟ କରିଥିବା ବନ୍ଧୁଙ୍କୁ ବନ୍ଧୁ ବି ଭୁଲିଯାଏ। ଏବଂ ପୁଅ ବିବାହ କରିବା ପରେ ତା ବାପ ମାଙ୍କୁ ଭୁଲିଯାଏ। ମନେ ରଖିବା ଆଜ୍ଞା, ଏଇ 4ଟା ଜିନିଷ କେବେ ଭୁଲିବା ଉଚିତ ନୁହଁ। ଏଇ 4ଟା ଜିନିଷକୁ ସବୁବେଳେ ମନେ ରଖିଲେ ଆପଣଙ୍କର ମଙ୍ଗଳ ହେବ। ବର୍ଷରେ 12 ମାସ, 12 ମାସରେ ଆମେ ପ୍ରତ୍ୟେକ ଦିନ ଗାଧେଇ ସାରିବା ପରେ ସୂର୍ଯ୍ୟଙ୍କୁ ନମସ୍କାର ହୁଅନ୍ତି। କିନ୍ତୁ ମନେ ରଖିବେ, ଜୀବନର ସୁଖ ସମୃଦ୍ଧି ଧନ ପ୍ରାପ୍ତି ଏ ସବୁ ପ୍ରାପ୍ତି ପାଇଁ ସୂର୍ଯ୍ୟ ନମସ୍କାର ନିହାତି ଆବଶ୍ୟକ। ଏବଂ ଖାଲି ସେତିକି ନୁହଁ, 12 ମାସରେ 12ଟା ନାଁରେ ସୂର୍ଯ୍ୟଙ୍କୁ, ପ୍ରତ୍ୟେକ ମାସ ଗୋଟିଏ ନାଁରେ ସୂର୍ଯ୍ୟଙ୍କୁ ନମସ୍କାର ହେବେ। ପ୍ରତ୍ୟେକ ମାସ ମୁଁ ପ୍ରତ୍ୟେକ ଦିନ ଅନୁଚିନ୍ତାରେ 3 ମାସର ସୂର୍ଯ୍ୟଙ୍କ ନାଁ କହିବି। ଏବେ ଶୁଣନ୍ତୁ। ପ୍ରଥମେ ବୈଶାଖ, ଜ୍ୟେଷ୍ଠ ଏବଂ ଆଷାଢ଼, ଏଇ 3 ମାସରେ କେଉଁ କେଉଁ ନାଁରେ ସୂର୍ଯ୍ୟଙ୍କୁ ନମସ୍କାର କଲେ ଅଖଣ୍ଡ ସୁଖ ସୌଭାଗ୍ୟ ପ୍ରାପ୍ତି ହେଇଥାଏ କହୁଛି। ବୈଶାଖ ମାସରେ ଓମ୍, ବୈଶାଖ ମାସ ସାରା ଏଇ ନାଁରେ ସୂର୍ଯ୍ୟଙ୍କୁ ନମସ୍କାର ହେବେ। କେଉଁ ନାଁ? ଓମ୍ ତପନ ନାଥାୟ ନମଃ, ବୈଶାଖ ମାସ। ଜ୍ୟେଷ୍ଠ ମାସରେ ଓମ୍ ମିତ୍ରାୟ ନମଃ, ମନେ ରଖିବେ। ଆଷାଢ଼ ମାସରେ ଓମ୍ ରବୟେ ନମଃ। ସୋମବାର, ବୁଧବାର ଏବଂ ଶୁକ୍ରବାର ଏ 3 ବାରରେ ଘରୁ ବାହାରିଲା ବେଳେ ଦ୍ୱାରବନ୍ଧ ଆରପଟକୁ ବାମ ପାଦ ଦେଇକି ବାହାରନ୍ତୁ। ଏବଂ ମଙ୍ଗଳବାର, ଗୁରୁବାର, ଶନିବାର ଏବଂ ରବିବାର ଘରୁ ବାହାରିଲା ବେଳେ ଦ୍ୱାରବନ୍ଧ ଆରପଟକୁ ଡାହାଣ ପାଦ ଦେଇକି ବାହାରନ୍ତୁ। ଯାତ୍ରା ଶୁଭ ହେବ, ଯାତ୍ରା ମଙ୍ଗଳକର ହେବ, ଯାତ୍ରା ମଙ୍ଗଳମୟ ହେବ। ଆପଣଙ୍କର ମଙ୍ଗଳ ହେଲେ ଦେଶର ମଙ୍ଗଳ ହେବ, ଆମ ସମସ୍ତଙ୍କର।